ପ୍ରେମିକାର ଅନ୍ତରଙ୍ଗ ଭିଡିଓ ଭାଇରାଲ ଧମକ। ଗୁରୁଗ୍ରାମରୁ ଧୋକାବାଜ ପ୍ରେମିକ ଗିରଫ। ଇନଷ୍ଟାଗ୍ରାମରୁ ସମ୍ପର୍କ ବଢ଼ାଇଲା। ମୁଁ ଆତ୍ମହତ୍ୟା କରିବି ବୋଲି ଧମକ ଦେଇ ପ୍ରେମ ଜାଲରେ ଫସାଇଲା। ତାପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏହା ବଳରେ ବ୍ଲାକମେଲିଂ ଆରମ୍ଭ କଲା। ଭୁବନେଶ୍ୱରର ଜଣେ ଧୋକାବାଜ ପ୍ରେମିକକୁ ଗୁରୁଗ୍ରାମରୁ ଉଠାଇ ଆଣିଛି ସାଇବର ଅଷ୍ଟ ଅର୍ଥନୈତିକ ଅପରାଧ ଥାନା ପୋଲିସ। ତାର ନାଁ ହେଲା ସଂଗ୍ରାମ କେଶରୀ ନାୟକ। ଭଦ୍ରକ ଜିଲ୍ଲା ଧାମନଗରର କଇଁଥାଡିହ ଗାଁ ମଝିସାହିରେ ତା ଘର। ପୁଲିସ ତାଠାରୁ ଦୁଇଟି ମୋବାଇଲ ଜବତ କରିଛି। ଏହି ମୋବାଇଲରେ ପ୍ରେମିକାର ଫଟୋ, ଭିଡିଓ ଲୁଚାଇ ରଖିଥିଲା ସଂଗ୍ରାମ। ଗତ ଜାନୁଆରୀ 17 ତାରିଖରେ ପୀଡ଼ିତା ନାବାଳିକା ଥିଲେ। ସେ ଭଦ୍ରକ କଲେଜରେ ପଢ଼ୁଥିଲେ। ଇନଷ୍ଟାଗ୍ରାମ ଜରିଆରେ ସେ ସଂଗ୍ରାମ ସଂସ୍ପର୍ଶରେ ଆସିଥିଲେ। ଚାଟିଂରୁ ଧୀରେ ଧୀରେ ଉଭୟଙ୍କର ବନ୍ଧୁତା ବଢ଼ିଲା। କିନ୍ତୁ ସଂଗ୍ରାମର ପ୍ରେମ ନିବେଦନକୁ ପୀଡ଼ିତା ପ୍ରତ୍ୟାଖ୍ୟାନ କରିଥିଲେ। ସଂଗ୍ରାମ ଆତ୍ମହତ୍ୟା କରିବ ବୋଲି ଧମକ ଦେଇ ତାଙ୍କୁ ପ୍ରେମ ଜାଲରେ ଫସାଇଲା। କରୋନା ବେଳେ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଲା। କିନ୍ତୁ ସଂଗ୍ରାମ କାରସାଦି କରି ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡିଓ ଓ ଫଟୋଚିତ୍ର ନିଜ ମୋବାଇଲରେ ଲୁଚାଇ ରଖିଥିଲା। ଏ କଥା ଯୁବତୀ ଜାଣିନଥିଲେ। 2022 ମସିହାରେ ଯୁବତୀ ଜଣକ ବିବାହ ପ୍ରସ୍ତାବ ଦେଲେ। ଏଥିରେ ରାଜି ହେଲାନି ସଂଗ୍ରାମ। ଯୁବତୀ ଜଣକ ବାଧ୍ୟରେ ସଂଗ୍ରାମଠାରୁ ଦୂରେଇବାକୁ ଚେଷ୍ଟା କଲେ। କିନ୍ତୁ ସଂଗ୍ରାମକୁ ଏକଥା ହଜମ ହେଲାନି। ସେ ପୂର୍ବରୁ ଲୁଚାଇ ରଖିଥିବା ଭିଡିଓ ଓ ଫଟୋଚିତ୍ର ଦେଖାଇ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବାକୁ ଲାଗିଲା। ଏମିତିକି ଯୁବତୀଙ୍କ ସମ୍ପର୍କୀୟ ଓ ପରିବାରବର୍ଗଙ୍କୁ ଉକ୍ତ ଫଟୋ, ଭିଡିଓ ପଠାଇଥିଲା। ପ୍ରାୟ 2 ବର୍ଷ ଚୁପ୍ ବସିବା ପରେ ଚଳିତ ବର୍ଷ ଆରମ୍ଭରୁ ସଂଗ୍ରାମର ବ୍ଲାକମେଲିଂ ପୁଣି ଆରମ୍ଭ ହେଲା। ଶେଷରେ ଯୁବତୀ ଜଣକ ପୁଲିସଠୁ ସହାୟତା ମାଗିଲେ। ପୁଲିସ ସଂଗ୍ରାମର ମୋବାଇଲକୁ ଟ୍ରେସ୍ କରି ଜାଣିବାକୁ ପାଇଲା, ସଂଗ୍ରାମ ଗୁରୁଗ୍ରାମର ଏକ ଘରୋଇ କମ୍ପାନୀରେ ଚାକିରି କରୁଛି।